Hello friends, welcome to my YouTube channel. ଯଦି ମୋ ଚ୍ୟାନେଲ୍କୁ କେହି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଜି ଆମେ ଏଇ ଯେଉଁ ସାଧାରଣ ଭାବରେ ଆଖି ଧରା ରୋଗ ବ୍ୟାପି ଚାଲିଛି ଚାରିଆଡ଼େ, ତାହାରି ବିଷୟରେ ଆମେ ଆଲୋଚନା କରିବା। ଏଇ ଆଖି ଧରା ଏକ ସଂକ୍ରାମକ ରୋଗ। ସଂକ୍ରାମକ ରୋଗ କ'ଣ କହିଲେ ଆପଣମାନେ ବୁଝିପାରୁଛନ୍ତି ନା? ଯେଉଁ ରୋଗଟି ଜଣେ ସଂକ୍ରମିତ ବ୍ୟକ୍ତିଠାରୁ ଜଣେ ସାଧାରଣ ଲୋକ, ଜଣେ ଭଲ ଲୋକକୁ ବ୍ୟାପିଥାଏ, ତାହାକୁ ସଂକ୍ରାମକ ରୋଗ କୁହାଯାଏ। ସଂକ୍ରମିତ ରୋଗୀର ଲୁହ ଓ ନେଞ୍ଜରାରେ ଏହା ବ୍ୟାପିଥାଏ। ସଂକ୍ରମିତ ରୋଗୀ ଅନ୍ୟମାନଙ୍କ ସଂସ୍ପର୍ଶରେ ନ ଆସିବା ଉଚିତ। ନିଜର ଲୁହ ଓ ନେଞ୍ଜରାକୁ ବିଶୋଧିତ ତୁଳାରେ ପୋଛି ଫୋପାଡ଼ିବା ଦରକାର। ହାତ ବାରମ୍ବାର ସାବୁନରେ ଧୋଇବା ସହ ମଝିରେ ମଝିରେ ସାନିଟାଇଜ୍ କରିବା ଉଚିତ। କୌଣସି ପରିସ୍ଥିତିରେ ହଳଦୀ ଲଗା କପଡ଼ା, ରୁମାଲ, ତଉଲିଆ କିମ୍ବା କାନିରେ ଆଖି ପୋଛିବ ନାହିଁ। ଆଉ କ'ଣ କରିବା? ନିଜର ବିଛଣା ଚାଦର, ତକିଆ ଖୋଳ, ବ୍ୟବହୃତ ଲୁଗା ଗରମ ପାଣିରେ ପ୍ରତ୍ୟେକ ଦିନ ସଫା କରିବା ଉଚିତ। ଆଖି ଧରା ସମୟରେ ରୋଗୀ ସାଧାରଣ ଲୋକ ବାରମ୍ବାର ବ୍ୟବହାର କରୁଥିବା କବାଟ, ଝରକା, bus, train, cycle, motor cycle ଆଦିର ହ୍ୟାଣ୍ଡେଲ୍ ବ୍ୟବହାର ନ କରିବା ଉଚିତ। ଆଖି ଧରା 2 ବା 3 ଦିନରେ ଯଦି ନ କମୁଛି, ତେବେ କ'ଣ କରିବେ ନା ଚକ୍ଷୁ ଚିକିତ୍ସକ କିମ୍ବା ଚକ୍ଷୁ ଚିକିତ୍ସା ସହାୟକଙ୍କ ସହ ପରାମର୍ଶ ନିଅନ୍ତୁ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣଙ୍କ ମନରୁ, ଆପଣଙ୍କ ହୃଦୟରୁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଗୋଟିଏ ଗୋଟିଏ କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ କେମିତି ଲାଗିଲା। ରହୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।